କେନ୍ଦ୍ରାପଡା, ଘସିପୁରା, ନୀଳଗିରି, ମାର୍ଶାଘାଇ, ଜଗତସିଂହପୁର, ନିମାପଡା, ପୁରୀ, କଟକ, ବାଙ୍କି ଏ ସବୁ ସ୍ଥାନରୁ ଯେଉଁ ଘର ଭାଙ୍ଗିବାର ଚିତ୍ର ଆସିଛି ତାହା ବୟାନ କରୁଛି ପକ୍କା ଘରର ସତ। କେମିତି ଫେଲ ମାରିଛନ୍ତି ସରକାର କଥା ରଖିବାରେ ପକ୍କା ଘର ଦେବାରେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କେମିତି ପ୍ରତାରଣା ପାଲଟେ ଏ ହେଉଛି ତାର ଚିତ୍ର। କେନ୍ଦ୍ରାପଡାର ମାର୍ଶାଘାଇରେ ଯଦି ଏ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ପକ୍କା ଘର ଥାନ୍ତା ଆଜି ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ବର୍ଷାରେ କାନ୍ଥ ପଡ଼ିନଥାନ୍ତା କି ଜୀବନ ଯାଇନଥାନ୍ତା, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। କେନ୍ଦ୍ରାପଡା, ମାର୍ଶାଘାଇ ଏବଂ ଜଗତସିଂହପୁରର ଏହି ଦୁଇଟି ଦୃଶ୍ୟ ବୟାନ କରୁଛି ରାଜ୍ୟ ସରକାର କେତେ ଦୂର ପୂରଣ କରିଛନ୍ତି ପକ୍କା ଘର ସ୍ୱପ୍ନ। ସକାଳ ଛଅଟାରେ ଘର ଭାଙ୍ଗିଗଲା। ସେଇଠୁ ଆମେ ଆସିକିରି କବାଟ କରରେ ସେଇଠି ବରତଣ ପଡ଼ିଗଲା। ଆମେ କବାଟ କରେ ସ୍ୱାମୀ ସ୍ତ୍ରୀ ଛୁଆ ଆମେ ସବୁ ସେଇ କରରେ ଯାଇକିରି ବସିଥିଲୁ। ବସିଥିବାରୁ ଆମର ସେ ଦାଦା ଆଉ ଆମର ଭାଇ ଏମାନେ ଆସିକିରି ଆମକୁ ଉଦ୍ଧାର କଲେ। ସେଠୁ ଯେତେବେଳେ ନିର୍ବାଚନ ଆସୁଛି ପୁଳା ପୁଳା କଥା ଦେଉଛନ୍ତି ରାଜ୍ୟ ସରକାର। 2014 ନିର୍ବାଚନୀ ମ୍ୟାନିଫେଷ୍ଟୋରେ କହିଥିଲେ ଆବାସ ସୁରକ୍ଷା ଏବଂ 2019 କହିଥିଲେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର। କେବଳ ଏହା ପ୍ରଚାର ସର୍ବସ୍ୱ ହୋଇଯାଇଛି, କାମରେ କିଛି ଦେଖା ନାହିଁ। ଲୋକେ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ, ଆବେଦନ କରୁଛନ୍ତି କିନ୍ତୁ ମିଳିପାରୁନି ପକ୍କା ଘର। ଘର ତ ମିଳିପାରିଲାନି ଏପର୍ଯ୍ୟନ୍ତ ହେଲାଣି ଆମର ଏଠି, ମାନେ ଚାଳ ଘର ଏଠି ବହୁତ 50-60 ବର୍ଷ ହେଲାଣି ରହିସାରିଲୁଣି। ଆଉ ମ୍ୟୁନିସିପାଲିଟି ଦୌଡ଼ି ଏଠି ଯେଉଁ ଘର ଖଣ୍ଡେ ବି ମିଳିବାର ନାହିଁ। ଏହା ମଧ୍ୟ ଅଭିଯୋଗ ହେଉଛି ଦଳୀୟ କର୍ମକର୍ତ୍ତାଙ୍କୁ ଘର ବାଣ୍ଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ହତାଦର କରୁଛନ୍ତି। ପକ୍କା ଘର ପାଇଁ ଆବେଦନ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସାର୍, ଘର ଟୋଟାଲ ଉପରେ ଯେତେ ଥର ଆପ୍ଲାଏ କରିବାକୁ ଯାଉଛୁ, କଲେକ୍ଟର କତିକି ଯାଉଛୁ, ତାପରେ ଆମର ଏଠି MLA କତିକି ଯାଉଛୁ, ସେଠି ଗଲାବେଳକୁ ସେ କହୁଛନ୍ତି ହଁ ଆଜି ଘର ତମକୁ ଦିଆହବ, କାଲି ପାଣି ବି ଦିଆହବ। ତାକୁ ଇମ୍ପ୍ଲିମେଣ୍ଟିଂ ଅଥରିଟି ରାଜ୍ୟ ସରକାର ଏ ଶାସକୀୟ ବ୍ୟବସ୍ଥାରେ ଏମାନଙ୍କର ଦୋଷ ଦୁର୍ବଳତା ଏବଂ ତୋଷାରପତ ନୀତି ଯୋଗୁଁ ଏମାନଙ୍କର କର୍ମୀମାନଙ୍କୁ ସୁହାଇଲା ଭଳିଆ ନୀତି ପାଳନରୁ ପରସ୍ପର ବାଣ୍ଟି ନେଉଛନ୍ତି। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନ କେବଳ ସ୍ଲୋଗାନରେ ସୀମିତ। ରାଜ୍ୟ ସରକାରଙ୍କ ସୂଚନା ମୁତାବକ ରାଜ୍ୟରେ 29 ଲକ୍ଷ ଲୋକଙ୍କୁ ମିଳିଛି ପକ୍କା ଘର, ବାକି ହିତାଧିକାରୀ ଗଲେ କୁଆଡ଼େ? ତାଲିକା ପ୍ରସ୍ତୁତି ବେଳେ କୁଆଡ଼େ ଗଲେ ଯୋଗ୍ୟ ହିତାଧିକାରୀ, ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବେ ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।